ସ୍ୱପ୍ନ ଧନ ଦୌଲତ ଦେଖିକରି ଦେଖାଯାଏ ନାହିଁ, କିନ୍ତୁ ଧନ ଦୌଲତ ବନେଇବା ପାଇଁ ଦେଖାଯାଏ। ଏହି ଦୁନିଆରେ 100% ଲୋକଠାରୁ 80% ଲୋକ ନିଜ ଜୀବନରେ ସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କର କୌଣସି ସ୍ୱପ୍ନ ନଥାଏ। ସେମାନେ ଯେମିତି ଅଛନ୍ତି ସେମିତି ରହିବାକୁ ଚାହିଁଥାନ୍ତି, ଖୁସି ଓ ସୁଖରେ ରହିଥାନ୍ତି। ବାକି ବଜିଥିବା 20% ଲୋକମାନେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। କାହିଁକି ସେମାନେ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, ହେଲେ ତାକୁ ପୂରା କରିପାରନ୍ତି ନାହିଁ। ସଂଘର୍ଷ କରିନଥାନ୍ତି। ଟିକେ ବେଶୀ ସଂଘର୍ଷ ତ କରିଥାନ୍ତି, କିନ୍ତୁ ଟିକେ ବେଶୀ ସଂଘର୍ଷ କରିବାରେ ଆଜିର ସମୟରେ କିଛି ହୋଇପାରିବ ନାହିଁ। ଏଥିପାଇଁ ତ କହନ୍ତି, ସ୍ୱପ୍ନ ଦେଖ, ତାକୁ ପୂରା କରିବା ପାଇଁ, ଭୁଲିବା ପାଇଁ ନୁହେଁ। ବାକି ବଚିଥିବା 10% ଲୋକ ଯିଏ ସ୍ୱପ୍ନ ଦେଖିଥାନ୍ତି, ସେହି ସ୍ୱପ୍ନକୁ ସତରେ ପୂରା କରିବା ପାଇଁ ଦିନ ରାତି ଏକ କରିଦିଅନ୍ତି, ଆଉ ସେହି ସବୁ ଜିନିଷକୁ ପୂରା କରିଥାନ୍ତି। ଯାହାକୁ ଦେଖିକି ଆଉ 90% ଲୋକମାନେ ଭାଇବାରେ ଲାଗିଥାନ୍ତି କି ଏହି ମଣିଷ ପାଖରେ ଏମିତି କ'ଣ ଅଛି ଯାହା ଏହାଙ୍କ ପାଖରେ ସବୁ କିଛି ଅଛି, ତାହା ଆମ ପାଖରେ ନାହିଁ। ସାଙ୍ଗମାନେ, ଆମର ସବୁ ସ୍ୱପ୍ନ ପୂରା ହୋଇପାରିବ ଯଦି ଆମ ପାଖରେ ତାଙ୍କର ପିଛା କରିବାର କ୍ଷମତା ଥାଏ। ସ୍ୱପ୍ନ ଦେଖିବା ଖରାପ ନୁହେଁ, କିନ୍ତୁ ସେହି ସ୍ୱପ୍ନକୁ ପୂରା କରିବା ପାଇଁ ପରିଶ୍ରମ ନ କରିବା ସବୁଠାରୁ ଦୁଃଖର କଥା। କିଛି ଲୋକ ସ୍ୱପ୍ନ ଦେଖିଥାନ୍ତି, କିଛି ଲୋକ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି। ଦୁହିଁଙ୍କ ମଧ୍ୟରେ ବେଶୀ ଅନ୍ତର ଅଛି। କିଛି ଲୋକ ଖାଲି ବଡ଼ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କିଛି ଲୋକ ଏମିତି ବି ଥାନ୍ତି ତାକୁ ପୂରା କରିବା ପାଇଁ ନିଜର ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥାନ୍ତି। ଆଉ ଏହି ଲୋକଙ୍କ ମଧ୍ୟରେ ବି ବହୁତ ବଡ଼ ଅନ୍ତର ଥାଏ। କିଛି ଲୋକ ଏମିତି ହୁଅନ୍ତି, ନା ସ୍ୱପ୍ନ ଦେଖନ୍ତି ନା କଠିନ ପରିଶ୍ରମ କରନ୍ତି, ଆଉ ଜୀବନ ସାରା ଅସଫଳ ହୋଇ ରହିଥାନ୍ତି। ସାଙ୍ଗମାନେ, କହିବାର ଅର୍ଥ ଏହା କି ଯେ ଯଦି ତମେ ସ୍ୱପ୍ନ ଦେଖ, ତାହେଲେ ସେହି ଲୋକମାନଙ୍କ ଠାରୁ ଭଲ ଯିଏ ସ୍ୱପ୍ନ ବି ଦେଖେନି, କିନ୍ତୁ ଆପଣଙ୍କୁ ତାଙ୍କଠାରୁ ଆହୁରି ବେଶୀ ଭଲ କରିବାର ଅଛି, ଯେ ସ୍ୱପ୍ନ ଦେଖିବା ପରେ ତାକୁ ପୂରା ବି କରିଥାନ୍ତି। ଆପଣଙ୍କ ଜୀବନରେ ଲକ୍ଷ୍ୟ ହେବା ନିହାତି ଆବଶ୍ୟକ। କହିଥାନ୍ତି ନା, ବଡ଼ ବଡ଼ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି, କିନ୍ତୁ କିଛି ଲୋକ ହିଁ ସତରେ ତାଙ୍କର ମଜା ନେଇଥାନ୍ତି। ତ ଶେଷରେ ଏହା କହିବାକୁ ଚାହୁଁଛି, ସ୍ୱପ୍ନ ଦେଖ ଆଉ ତାକୁ ପୂରା କର। ସ୍ୱପ୍ନ ଏହା ନୁହେଁ ଯାହା ଆମେ ଶୋଇବା ସମୟରେ ଦେଖିଥାଉ। ସ୍ୱପ୍ନ ଏହା ଯିଏ ଆମକୁ ଶୋଇବାକୁ ଦିଏ ନାହିଁ। ବଡ଼ ସ୍ୱପ୍ନ ବଡ଼ କଠିନ ପାର କଲା ପରେ ହିଁ ପୂରା ହୋଇଥାଏ। ମାନେ କିଛି ଲୋକ ସ୍ୱପ୍ନ ଦେଖୁ ଦେଖୁ ହିଁ ତାଙ୍କର ଜୀବନ ଗୁଜରି ଯାଇଥାଏ, ଆଉ ତାଙ୍କର କୌଣସି ସ୍ୱପ୍ନ ପୂରା ହୋଇନଥାଏ ଓ ଜୀବନରେ କିଛି ପାଇନଥାଏ। କିନ୍ତୁ ଆପଣଙ୍କୁ ତାଙ୍କ ପରି ହେବାର ନାହିଁ। ତୁମର ସ୍ୱପ୍ନକୁ ତୁମ ନିଶ୍ୱାସରେ ରଖ, ତୁମର ସ୍ୱପ୍ନକୁ ତୁମ ବାହୁରେ ରଖ। ସମସ୍ତ ଜିନିଷ ତୁମର, କିନ୍ତୁ ତୁମର ଲକ୍ଷ୍ୟକୁ ତୁମ ଆଖି ଆଗରେ ରଖ।